ଆମେ ନିଜକୁ ସଚେତନ କରିବା ସହ ଆମ ନିଜର ସୁରକ୍ଷା ଆମ ନିଜ ହାତରେ ରଖିବା ଦରକାର। ତେବେ ଆମ ସହିତ ଏଭଳି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ପରିଚୟ ମୋତେ ଆପଣଙ୍କୁ ଦେବାର ବି ଆବଶ୍ୟକ ନାହିଁ। ଆପଣ ତାଙ୍କୁ ଦେଖିଲେ ଜାଣିପାରିବେ ଯେ ସେ ବ୍ୟକ୍ତି ଜଣ କିଏ। ତାଙ୍କଠୁ କିଛି ଟିପ୍ସ ନେବା ଯେ କିଭଳି ଆମେ ଏଇ ଯେଉଁ ଭୟାନକ ପରିସ୍ଥିତି ବର୍ତ୍ତମାନ ହେଇଛି ବିଶ୍ୱ ପାଇଁ, ସମଗ୍ର ବିଶ୍ୱଠୁ ଆରମ୍ଭ କରି ଆମ ଦେଶ ଆମ ରାଜ୍ୟ ପାଇଁ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ଯେଉଁଟା ଭୟ ବର୍ତ୍ତମାନ ସମସ୍ତଙ୍କ ଭିତରେ ବସା ବାନ୍ଧିଛି, କିଭଳି ଆମେ ସଚେତନ ରହିବା, କିଭଳି ଆମେ ନିଜକୁ ସୁରକ୍ଷିତ ରଖିବା, ତା ଉପରେ କିଛି ଟିପ୍ସ ନେବା। ସାର୍ ପ୍ରଥମେ ଆଲୋଚନା ସ୍ୱାଗତ। କେମିତି ଦେଖୁଛନ୍ତି ସାର୍, ସାରା ରାଜ୍ୟ କାମ କରି ସାରା ବିଶ୍ୱରେ କରୋନାର ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଏ ସ୍ଥିତିରେ ସାଧାରଣ ଲୋକଟିଏ କିଭଳି ନିଜକୁ ସଚେତନ ରଖିପାରିବ ବୋଲି ଭାବୁଛନ୍ତି? ମୁଁ ପିଲାବେଳେ ଶୁଣିଥିଲି, ଭାବିନଥିଲି ଯେ ମୋ ଜୀବଦଶାରେ ମୁଁ କେବେ ଜାଣିବି ମହାମାରୀଟା କ'ଣ, ପ୍ଲେଗ୍, କଲେରା ଏସବୁ ଶୁଣିଥିଲି। କିନ୍ତୁ ଦୁର୍ଭାଗ୍ୟବଶତଃ ଏଇ ଜୀବନରେ ମୁଁ ଜାଣିଲି ଯେ ମହାମାରୀ କରୋନା ପ୍ରତି ମୁହୂର୍ତ୍ତରେ ମଣିଷ ଭୟଭୀତ, ଚିନ୍ତିତ। ଆଉ ମୁଁ ଏଇଟା ଏଇଥିପାଇଁ ପିନ୍ଧିଛି ଯେ ସଚେତନତା ଦୃଷ୍ଟିକୋଣରୁ କାଳେ ମୋ ହାତ, ମୋ ପାଟି, ନାକ, ଆଖିରେ ବାଜିବ, କାଳେ ମୁଁ ଭୁଲରେ ଟଚ୍ କରିଦେବାକୁ ପିନ୍ଧିଛି। ନିଜକୁ ରକ୍ଷିତ କରିବା ପାଇଁ ଚେଷ୍ଟା କରୁଛି, ହାତ ବହୁତ ସମୟରେ ସଫା କରିକି ଯାହା କରୁଛି। ତେଣୁ ଏଇ ଛୋଟ ଛୋଟ କଥାର ଯତ୍ନ ନିଶ୍ଚିତ ଭାବରେ ସମସ୍ତେ ନେବା ଉଚିତ। ଆଉ ଏ ଏମିତି ଅନୁଭବ ହେଉଛି ଯେ ମଣିଷ ପ୍ରକୃତି ସାଙ୍ଗରେ ଯଥେଷ୍ଟ ଗମାତ କରିବା ଦ୍ୱାରା ଏହିସବୁ ଭୟାବହ କାଣ୍ଡ ଘଟୁଛି ବୋଲି। ତେଣୁ ମଣିଷ ସଚେତନ ନିଜକୁ କରି ପ୍ରକୃତି ସାଙ୍ଗରେ ଆଉ ଗେଲ ଗମାତ ହେବା ଉଚିତ ନୁହଁ। ଯଦିଓ ସିଧାସଳଖ ଏ କଥାଟା ଏ ରୋଗ ସାଙ୍ଗରେ ସଂଶ୍ଳିଷ୍ଟ ନୁହେଁ, କିନ୍ତୁ ମୋଟାମୋଟି ଭାବରେ ମୋ କଥାଟି ଠିକ୍ ବୋଲି ମୁଁ ଭାବୁଛି। ମଣିଷ ଜାତିକୁ ଆହ୍ୱାନ, ଭୟଭୀତ ହେବା ନାହିଁ, କିନ୍ତୁ ଯଥେଷ୍ଟ ଭାବରେ ହୁସିଆର ହେବା, ସାବଧାନ ହେବା, ନିଜର ଯତ୍ନ ନେବା, ପରିବେଶର ଯତ୍ନ ନେବା, ଅନ୍ୟଙ୍କୁ ମଧ୍ୟ ସଚେତନ କରାଇବା, ତାହେଲେ ହୁଏତ ନିଜେ ସୁରକ୍ଷିତ ରହିବା। ଆଜ୍ଞା, ଗୋଟେ କଥା ଦେଖାହେଉଛି, ଆଜି ଲକ୍ଡାଉନ୍ର ଦ୍ୱିତୀୟ ଦିନ ଥିଲା, ସରକାର ଲକ୍ଡାଉନ୍ ଘୋଷଣା କରିଛନ୍ତି, କିନ୍ତୁ ଏହାରି ଭିତରେ ଅନେକ ଲୋକ ଏମିତି ରହିଛନ୍ତି ଯେଉଁମାନେ ଲକ୍ଡାଉନ୍କୁ ସେତିକି ଖାମଖିଆଲ ଭାବେ ନେଉଛନ୍ତି, ଅର୍ଥାତ୍ ତାକୁ ଗୁରୁତର ସହକାର ନେଉନାହାନ୍ତି, ଯେଉଁଥିପାଇଁ ଆଜି ମଧ୍ୟ କିଛି ଅଣାୟତ ପରିସ୍ଥିତି ସୃଷ୍ଟି ହେଉଥିଲା। ପ୍ରକୃତରେ ଏଠି ମଧ୍ୟ ଦେଖାଯାଇଛି ଆମ ରାଜ୍ୟ ହେଉଛି ଜଗନ୍ନାଥଙ୍କର ଦେଶ। ସେହି କଥା ମୁଁ ଠିକ୍ ଆପଣଙ୍କ କଥା ଛଡ଼େଇ କହିବାକୁ ଇଚ୍ଛା କରୁଛି ଯେ ଆମ ଭିତରେ ଗୋଟେ ଅଦ୍ଭୁତ ଭାବନା ଅଛି, ଆମର କିଛି ହେବ ନାହିଁ, କେତେବେଳେ କିଛି ହେଇନାହିଁ, ଏବେ ବି ହେବ ନାହିଁ, କାରଣ ଆମକୁ ଜଗା ଜଗିକି ବସିଛି। ଇଏ କଥା ଆଜ୍ଞା ସତ ହଉ, ତା ସାଙ୍ଗରେ ଆମର ସାବଧାନ ରହିବାଟା ଆହୁରି ସତ ହଉ, ଆମେ ସଚେତନ ରହିବାଟା ତାଠୁ ବେଶୀ ସତ ହଉ, କାରଣ ଜଗନ୍ନାଥଙ୍କ ପାଖକୁ ଦର୍ଶନ ମଧ୍ୟ ବାରଣ କରାଯାଇଛି, ନୁହେଁ କି? ତେଣୁ ଆମେ ସବୁବେଳେ ଏ ଭାବନାରେ ରହି ଖାମଖିଆଲି ମନୋଭାବରେ ଜୀବନ କାଟିବା ଉଚିତ ନୁହଁ। ନିଜକୁ, ନିଜ ଜୀବନକୁ ବିପଦ ଡାକୁ ଡାକୁ ସାରା ସଂସାର ପାଇଁ ବିପଦ ଡାକିବାର କାରଣ ଆମେ ହୋଇଯିବା। ତେଣୁ 100% ଶତକଡ଼ା 100 ଆମେ ସଚେତନ ରହିବା, ହୁସିଆର ରହିବା, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଆଜ୍ଞା, ଆପଣ ଜାଣିଥିବେ ଅନେକ ଚଳଚ୍ଚିତ୍ର ଆପଣ କରିଛନ୍ତି, ସେଥିରେ ଅନେକ ଭୂମିକାରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି, ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ଆପଣ ଜାଣିଥିବେ ଜଗନ୍ନାଥଙ୍କୁ ମଧ୍ୟ ପାତାଳି କରାଯାଏ, ଜଗନ୍ନାଥ ମଧ୍ୟ ପାତାଳି ନେଇଛନ୍ତି ଅନେକ ସମୟରେ ଜଗନ୍ନାଥ ଆପଣ ଜାଣିଥିବେ ଅର୍ଥାତ୍ ପୂର୍ବରୁ ଅଣସର ଘରେ ରୁହନ୍ତି, ନିଜକୁ ସେ ମଧ୍ୟ କ୍ୱାରେଣ୍ଟାଇନ୍ ରଖନ୍ତି, ସରକାର ଯେଉଁ କ୍ୱାରେଣ୍ଟାଇନ୍ କଥା କହୁଛନ୍ତି ଅର୍ଥାତ୍ ଲକ୍ଡାଉନ୍ କଥା କହୁଛନ୍ତି। ଏଭଳି ପରିସ୍ଥିତିରେ ଜଣେ ସାଧାରଣ ଲୋକଟିଏ ଜଗନ୍ନାଥଙ୍କୁ ଉଦାହରଣ ଭାବି ନେଇକରି ନିଜକୁ ଲକ୍ଡାଉନ୍ କରିବା ନିହାତି ବଢ଼ିଆ କଥାଟା କହିଲେ। ଜଗନ୍ନାଥ ମଧ୍ୟ ସଚେତନ, ତେଣୁ ସେ ଅଣସର ଘରେ ରହନ୍ତି, ଆମେ ସେ କଥାଟାକୁ ବରଂ ବିଚାରକୁ ନେବା। ଜଗନ୍ନାଥଙ୍କ ଉପରେ ସବୁ କଥା ନଦୀ ଦେବା ନାହିଁ, ନିଜେ ଖସିଯିବା ନାହିଁ, ବିପଦକୁ ଡାକିବା ନାହିଁ, ପ୍ରଭୁଙ୍କୁ ଡାକିବା, କିନ୍ତୁ ସଚେତନ ରହିବା, ସାବଧାନ ରହିବା, ଯେତିକି ନିୟମ କାନୁନ ସରକାର କହୁଛନ୍ତି ଆମେ ଯେଉଁ ସୋର୍ସରୁ ସବୁ କଥା ବୁଝୁଛୁ, ସଚେତନ ନିଜେ ରହିଲେ ନିଜେ ରହି ବଞ୍ଚିବା, ଅନ୍ୟକୁ ବଞ୍ଚାଇବା। ଆଜ୍ଞା, ମୋର ଯେତିକି ମନେ ହୁଏ ଆପଣଙ୍କର ଛୋଟବେଳଠୁ ଏ ପର୍ଯ୍ୟନ୍ତ ଆପଣ କିଛି ମହାମାରୀକୁ ଦେଖିଥିଲେ କି, ଯେମିତି ବସନ୍ତ ହଉ, ହଇଜା ହଉ? ଆଶ୍ଚର୍ଯ୍ୟ କଥା, ମୁଁ ପୁରା ଏ ଜୀବଦଶାରେ ଭେଟିବି ବୋଲି ଭାବିନଥିଲି, କିନ୍ତୁ ଦୁର୍ଭାଗ୍ୟ ଯେ ଭେଟିବାକୁ ପଡ଼ିଲା। ଏବଂ ଏମିତି ବେଳେବେଳେ ମନ ଭିତରକୁ ଆସୁଛି ଆଗକୁ ଆହୁରି କିଛି ହେବ କି, ଏ ଭୟ ପ୍ରାୟ ସମସ୍ତଙ୍କ ମନରେ
ଅଛି ତାର କାରଣ ତ ମୁଁ କହୁଥିଲି ଯେ ମଣିଷରେ ଏ ଯେଉଁ ପ୍ରକୃତି ସାଙ୍ଗରେ ଖେଳ ଖେଳିବାର ପରିଣାମ ବୋଲି କୁହାଯାଇପାରେ। ଯଦି ସାର୍ ଟିକେ ଭିତରକୁ ଯିବା, ଆପଣ ଯେଉଁ କହୁଛନ୍ତି ପ୍ରକୃତି ସହ ମଣିଷର ଖେଳ ଥିଲା, ପ୍ରକୃତିରେ ଆମେ ଏମିତି କ'ଣ ଭୁଲ ସବୁ କରିଛେ ଯାହା ଆଜି ଆମକୁ ଏଭଳି? ସାଧାରଣ କଥା, ଭଗବାନ ସବୁ କଥାକୁ କିଛି ଉଦ୍ଦେଶ୍ୟରେ ସୃଷ୍ଟି କରିଛନ୍ତି। ମଣିଷ ଆଧୁନିକ ବୋଲି ଚିତ୍କାର କରୁଛି, ଶ୍ରେଷ୍ଠ ସୃଷ୍ଟି ବୋଲି ଚିତ୍କାର କରୁଛି, କିନ୍ତୁ ପ୍ରକୃତିର କୋପକୁ ତ ସମ୍ଭାଳି ପାରିନାହିଁ। ଏମିତି ଟିକିଏ ହଲିଗଲେ ପୃଥିବୀ କୁଆଡ଼େ କ'ଣ ହେଇଯାଉଛି ମଣିଷ ଜାତି। ତେଣୁ କ'ଣ ଗୋଟେ କରିବା ଆଗରୁ ଚିନ୍ତା କରିବା ଉଚିତ, ଗଛ ଗୁଡ଼ା କାହିଁ କାଟି ପକାଇବା, ଗଛକୁ ଭଗବାନ ତା'ର କ'ଣ ଲକ୍ଷ୍ୟ ରଖି କରିଛନ୍ତି ଏବଂ କାଟିବା ଦ୍ୱାରା ପରିଣାମ ହେଲା ଏବେ ଗଛ ସୃଷ୍ଟି କରାଯାଉଛି। ସେମିତି ଆମେ ଟେକ୍ନିକାଲି ଟେକ୍ନୋଲୋଜି ଦ୍ୱାରା ପରିବେଶକୁ ଧ୍ୱଂସ କରିସାରିଲୁଣି, ତ କେମିତି ଭରଣ ହେବ, ମଣିଷ କେମିତି ବଞ୍ଚିବ? ଏ କଥାଟା ଯେ ସେଇଆ ନୁହେଁ ଏ କଥା କିଏ ଗ୍ୟାରେଣ୍ଟି ଦେବ କହୁନା? ଆମେ ଜହ୍ନରେ ଘର କରିବାକୁ ବସିଲୁଣି, ନିଜ ମାଟି ଗଣ୍ଡାକ ସମ୍ଭାଳି ପାରୁନୁ। ତେଣୁ ଚିନ୍ତା କରିବା ଉଚିତ, ମାଟି ଦୋଳି ଗଲେ ପୁରା ସବୁ ଭୁଶୁଡ଼ି ଯାଉଛି, ଆଜି ସୁଦ୍ଧା କିଛି ସୂତ୍ର ବାହାରିଲାନି। ଟେକ୍ନୋଲୋଜିର ଅଧିକା ବ୍ୟବହାର ବିପଦ ଆଣୁଛି, ସମସ୍ତେ ଏବେ ବିକଳ ହେଉଛନ୍ତି ଗଛ ଗୋଟେ ଲଗାଇବା ପାଇଁ, କିରେ କାଟିଲ କାହିଁକି? ସେମିତି ଅନ୍ୟ କଥା ସବୁ ଆଗୁଆ ସାବଧାନ ହେଲେ ଏ ମଣିଷ ସଭ୍ୟତା, ସଭ୍ୟତା କ'ଣ, ମଣିଷ ଅସଭ୍ୟତା ବି କହିହେବ, ରହିବ, ନହେଲେ ଲୋପ ପାଇବ। ବିଭିନ୍ନ କଥା ତ ଶୁଣାଯାଉଛି, ଗୁଜବ ହେଇଥାଉ ଭଗବାନ। ଆଜ୍ଞା, ଯଦି ଦେଖିବା ଚୀନର ଗୋଟିଏ ଦେଖିବା ସୋସିଆଲ ମିଡ଼ିଆରେ ଗୋଟିଏ ଏମିତି ଜିନିଷ ବାହାରୁଛି ଯେ ପ୍ରକୃତରେ ଚୀନବାସୀ କିଛି ଖାଇଲେ ଆଉ ତା ପାଇଁ ସାରା ବିଶ୍ୱ ଆଜି ହାତ ଧୋଉଛି, ଅର୍ଥାତ୍ ଆମେ ଯେଉଁ ଆଜି ହାତ ଧୋଉଛେ 6-7 ଥର, ନିଜର ତ ଆମକୁ ସୁରକ୍ଷା ମିଳୁଛି, କିନ୍ତୁ ପ୍ରକୃତରେ ଏ ଯେଉଁ ଭାଇରସର ମୁଖ୍ୟ କାରଣ ଯାହା ଚୀନ ବୋଲି କୁହାହେଉଛି, ଚୀନକୁ ଧରାହେଉଛି, ଯେଉଁଠୁ ଚୀନର ଉହାନ ପ୍ରଦେଶରୁ ଯେହେତୁ ଏହା ବ୍ୟାପିଛି, ପ୍ରକୃତରେ ଚୀନବାସୀଙ୍କର ଏଭଳି କିଛି ଭୁଲ ଥିଲା ଯାହା ଆଜି ବିଶ୍ୱବାସୀଙ୍କ ପାଇଁ ଗୋଟେ ବଡ଼ ଅଡ଼ୁଆ ପରିସ୍ଥିତି? ସେଇଆ ତ ଆମକୁ, ଆମେ ସାଧାରଣ ମଣିଷ ବା ଅଳ୍ପ ବୁଦ୍ଧି ବିଦ୍ୟା ଥିବାର ମଣିଷ ସେଇଆ ତ ବୁଝୁଛୁ, ସେଇଆ ନିଜେ ବୁଝୁଛୁ, ଏବଂ ଏ ଭିତରେ ନିଜେ ଗର୍ବ ଅନୁଭବ କରୁଛୁ ଯେ ଏ ସମସ୍ତଙ୍କ ଦେଶଙ୍କଠୁ ଆମ ଦେଶ ନିଆରା, ତା'ର ସଂସ୍କୃତି ନିଆରା, ତା'ର ପରମ୍ପରା ନିଆରା, ତା'ର ସ୍ପିରିଚୁଆଲିଟି ନିଆରା। ମଣିଷ ଜାତିକୁ ଯଦି କିଏ ବଞ୍ଚେଇବ ଆଗାମୀ ଦିନରେ, ତାହେଲେ ଆମ ଭାରତ ହିଁ ବଞ୍ଚେଇବ, ଆଉ ଭାରତ ହିଁ ପୃଥିବୀର ଗୁରୁ ହେବ, ଏମିତି ଭାବନା ଆସୁଛି। ନହେଲେ ଘଣ୍ଟ, ତାଳି, ଶଙ୍ଖ ଏବଂ ତା'ର ପ୍ରଭାବ ନିଶ୍ଚୟ ଅଛି ବୋଲି ଅନୁଭବ କରୁଛି ଭାରତ। ଆଉ ସେ ଯେଉଁ ଖାଦ୍ୟ ପଦାର୍ଥ ଚୀନର, ସେଇଟା ମଣିଷର ଖାଦ୍ୟ ବୋଲି ନିଶ୍ଚୟ ନୁହେଁ ଅନୁଭବ ହେଉଛି। ଯେଉଁ ଜନ୍ତୁଙ୍କୁ ଖିଆଯାଏ, ସାପ, ବେଙ୍ଗ, ଝିଟିପିଟି, କୁକୁର, ମଣିଷର ଖାଦ୍ୟ ବୋଲି ଆମକୁ ତ ଲାଗୁନାହିଁ। ସେମାନେ କାହିଁକି ଖାଇଲେ, କିଏ ତାଙ୍କୁ ଏ ସଦ୍ବୁଦ୍ଧି ଦେଲା, ସେ କଥା ସେମାନେ କହିବେ, କିନ୍ତୁ ଆମକୁ ତ ଲାଗୁଛି ଯେ ଭୟଙ୍କର ଭୁଲ ବୋଲି। ସାର୍, ଯେହେତୁ ଆପଣ ସଂସ୍କୃତି ସଭ୍ୟତା କଥା କହୁଥିଲେ, ଟିକେ ଆଗକୁ ଯଦି ଯିବା, କିଛି ଦିନ ତଳେ ଆମର ଭାରତର ଯାହା ପରମ୍ପରା ରହିଛି, ଆମେ ନମସ୍କାର, ଜଣ ପ୍ରତିବଦଳ ନମସ୍କାର କରୁ, କାହାକୁ ସମ୍ମାନ ଦେବା ହେଉଥିଲେ ଆମେ ନମସ୍କାର କରୁ, ଯେଉଁ ପରମ୍ପରା ଭାରତର ଥିଲା ତାକୁ ବର୍ତ୍ତମାନ ବିଶ୍ୱ ଆପଣେଇଛି। ସେଇ କଥାରୁ ହିଁ ତ ମୁହଁ ପାଇକି ମୁଁ ଏ କଥା ଗୁଡ଼ା ଯୋଡ଼ିଗଲି ଯେ ଆମର ସବୁଦିନିଆ କଥାଟା ବର୍ତ୍ତମାନ ସାରା ପୃଥିବୀ କେଡ଼େ ସୁନ୍ଦର ଗ୍ରହଣ କରୁଛି, ଉପାୟ ଶୂନ୍ୟ ହୋଇକି ଗ୍ରହଣ କରୁଛି। ତେଣୁ ଆମ ପରମ୍ପରାରେ, ଆମ ସଂସ୍କୃତିରେ ଏଇଟା ସବୁଦିନିଆ କଥା ଥିଲା। ତେଣୁ ଆମର ପୁରାତନ ପରମ୍ପରାରୁ ଏସବୁ ରହିଛି, ଯେଉଁଥିରେ କି କେବଳ ଗୋଟିଏ କଥା ନୁହେଁ ବା କୌଣସି ଗୋଟିଏ ଆକ୍ଟିଭିଟିଜ୍ ନୁହେଁ, ଆ ଭିତରେ ବି ଗୋଟିଏ ବୈଜ୍ଞାନିକ କାରଣ ରହିଛି, ଔଷଧୀୟ କାରଣ ରହିଛି ବୋଲି ଏବେ ଆମେ ଅନୁଭବ କରୁଛେ। ଘରକୁ ଗଲେ ଗୋଡ଼ ହାତ ଧୋଇକି ଯିବା ଦରକାର, ପୋଷାକ ବଦଳେଇବା ଦରକାର, ଏସବୁ କଥାର ଯଦି ଅଭ୍ୟାସ ଆଜି ବି ସେଇଭଳି ଥାଆନ୍ତା, ତାହେଲେ ହୁଏତ ଆମେ ଏ ରୋଗକୁ ଆଉ ଟିକେ ସୁବିଧାରେ ପ୍ରତିହତ କରିପାରିଥାନ୍ତେ। ସାର୍, ଆମକୁ ଲାଗୁଛି କି ଆମେ ଯେତିକି ଆଧୁନିକ ଆଡ଼କୁ ଅଗ୍ରସର ହେଉଛେ, ଆମ ସଂସ୍କୃତି ସଭ୍ୟତାକୁ ସେତିକି ପଛେ ଛାଡ଼ି ଆସୁଛେ? ଶତକଡ଼ା 100 ଭାବରେ ମୋତେ ବ୍ୟକ୍ତିଗତ ଭାବରେ ଜମା ଲାଗୁନାହିଁ। ଏ ଆଧୁନିକତା ନୁହେଁ, ଏଇଟା ଧ୍ୱଂସ ଆଡ଼କୁ ଆମେ ଯାଉଛେ। ନହେଲେ ଦେଖୁନାହାନ୍ତି ଗୋଟେ ଉଦାହରଣ, ଗଛ ହଜିଗଲା, ଗଛ ମରିଗଲା, ଗଛ ଲଗାଉରେ ଅକ୍ସିଜେନ୍ ମିଳୁନାହିଁ, ବର୍ଷା ହେଉନାହିଁ, କିଏ ପରିସ୍ଥିତି ସୃଷ୍ଟି କଲା? ଆମେ ମଣିଷମାନେ। ତ
ତେଣୁ ଏସବୁ ଯାହା ବି ଏଇ ମଣିଷ ବୁଦ୍ଧି ନିଜ କୁବୁଦ୍ଧି ବଳରେ ଯେଉଁ ଲୋପ କରୁଛି ପ୍ରାକୃତିକ ସମ୍ପଦ ଜୀବଜନ୍ତୁ ସେଇଟା ଇମ୍ବାଲାନ୍ସଡ୍ ହେଇକି ଏ ପରିସ୍ଥିତି ସୃଷ୍ଟି ହେବ, ଶେଷରେ ମଣିଷ ବି ରସା ତଳକୁ ଯିବ, ଉପାୟ ନାହିଁ କିଛି, ତାରି ଆରମ୍ଭ ଭଳିଆ ଲାଗୁଛି। ସାର୍ କ'ଣ ଦେଖୁଛନ୍ତି, କେବଳ ଏଇ ଯେଉଁ ଆହ୍ୱାନ ମୂଳକ ପରିସ୍ଥିତି ସୃଷ୍ଟି ହେଇଛି ଆ ପାଇଁ ସରକାରଙ୍କ ଦାୟିତ୍ୱ ରହିଛି ନା ସାଧାରଣ ଲୋକଟିଏ ବି ଦାୟିତ୍ୱ ରହିଛି ଯେ ସିଏ ମଧ୍ୟ ଆଗ ସାଧାରଣ ଲୋକ ସରକାରଙ୍କୁ ତ ଧନ୍ୟବାଦ, ସେ ବାଟ କଢ଼ଉଛନ୍ତି, ସାମାଜିକ ଦୂରତା ସୃଷ୍ଟି କରିକି ଚେଷ୍ଟା କରୁଛନ୍ତି ଯେ ରୋଗଟାକୁ ସ୍ଥିର କରିଦେବେ ବା ସଂକ୍ରମଣ ନହେବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ମଣିଷ ଯଦି ନ ଚାହିଁବ, ଆପଣ କହୁଥିଲେ ନା ଇଏ ଲକଡାଉନ୍ ହେଲା ପରେ ବି ଲୋକେ ହୋ ହା ହି ଏକାଠି ମିଶୁଛନ୍ତି, ଏତିକି ଯଦି ନ ବୁଝିବେ ନିଜେ ଜଗନ୍ନାଥ ହୋଇଯିବେ, ଜଗନ୍ନାଥଙ୍କ ଉପରେ ସବୁ ଲଦିଦେବେ, ତାହେଲେ ଜଗନ୍ନାଥ କାନ୍ଧ ଖସେଇଦେବେ, ଆମେ ସବୁ ଭାସିଯିବା, ଏମିତି ହେବ। ଆଜ୍ଞା ଆଜ୍ଞା, ଯଦି ଦେଖିବେ ଆପଣ ଅନେକ ସଭା ସମିତି ଯାଇଥିବେ, ଏପରି ଆଗରୁ ଅନେକ ଘଟଣା ମଧ୍ୟ ଘଟିଥିବ, କିନ୍ତୁ ଏହି ଘଟଣା ଆପଣଙ୍କ ଭିତରେ କିଛି ଅଲଗା ସୃଷ୍ଟି କରିଛି କି କିଛି ଅଲଗା ଲାଗୁଛି କି? ନାଇଁ, ସିରିୟସ୍ଲି ଲାଗୁଛି। ସାରା ପୃଥିବୀ, ଏତେ ଜ୍ଞାନ, ଏତେ ବିଜ୍ଞାନ, ଏତେ ଆଧୁନିକତା, ଏତେ ପାୱାରଫୁଲ୍ ଦେଶ, ସମସ୍ତେ ଯେତେବେଳେ ନିଲ୍ଡାଉନ୍ ହୋଇଗଲେ ସେତେବେଳେ ଭୟ ଚିନ୍ତା ଆସିବା ସ୍ୱାଭାବିକ। ତାପରେ ଭାରତରେ ବହୁତ କଥା ଉନ୍ନତ, କିନ୍ତୁ ଆଜି ସୁଦ୍ଧା ଆଧୁନିକ ଚିକିତ୍ସାରେ ଭାରତ ଏତେ ଶକ୍ତିଶାଳୀ ହୋଇନାହିଁ। ଅନ୍ୟ ଦେଶମାନେ ଏ ରୋଗକୁ ପ୍ରତିହତ କରିବା ପାଇଁ ତାଙ୍କର ଶକ୍ତି ଅଛି, କରୁଛନ୍ତି, କିନ୍ତୁ ଭାରତରେ ଏ ଭୟାବହତା, ଏ ମହାମାରୀ ବ୍ୟାପିଲେ ଭୟଙ୍କର ଅବସ୍ଥା ସୃଷ୍ଟି ହେବ। ଆମେ ନିଜେ ସଚେତନ ରହିବା ଏବଂ ପ୍ରଭୁଙ୍କୁ ନିଶ୍ଚୟ ପ୍ରାର୍ଥନା କରିବା, ହେ ପ୍ରଭୁ କରୁଣା କର, କରୋନାରୁ ଉଦ୍ଧାର କର। ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଆମ ସହିତ ଅଭିନେତା ମିହିର ଦାସ ଥିଲେ, ସେ ଯାହା କହୁଥିଲେ ଯେ ଆମେ ନିଜେ ନିଜକୁ ସଚେତନ କରାଇବା, ନିଜର ସୁରକ୍ଷା ନିଜ ହାତରେ ରହିଛି, ସରକାରଙ୍କ କେବଳ ଦାୟିତ୍ୱ ନୁହେଁ ଆମର ମଧ୍ୟ ଦାୟିତ୍ୱ ରହିଛି, ସମାଜର କିଭଳି ମଙ୍ଗଳ ହେବ, ସମାଜ କିଭଳି ଏ ଯେଉଁ କରୋନା ସହ ଯେଉଁ ଲଢ଼େଇ ଚାଲିଛି ଏ ଲଢ଼େଇରେ ଆମେ ଜିତିବା ଆଉ କରୋନା ହାରିବ, ସେଥିପାଇଁ ଆମେ ନିଜକୁ ସୁରକ୍ଷିତ କରିବା ସହ ଅନ୍ୟମାନଙ୍କୁ ବି ସୁରକ୍ଷିତ କରିବା ଓ ସଚେତନ କରାଇବା। କଟକରୁ କ୍ୟାମେରା ପର୍ସନ୍ ପ୍ରମୋଦ ଓ ହେମନ୍ତଙ୍କ ସହିତ ଦିବ୍ୟଜିତ ମହାନ୍ତି, ଦ ଅର୍ଗସ୍ ଟକିଂ।